पिला माने दुकान दाऊ एते भोर हो जाउ कुआडे जानवर सारे आपण एकाडे आपण एकाडे जाउछन्ती ନାଇଁ ତମେ ଅଛ ଆଗରେ धन अच्छी सागर ଧନ ବାଟରୁ ଉଠିବେ धन बाटर उठेबे आमर दीटा खंड देखिए ହଁ ଖଣ୍ଡଗିରି ଉଠିବେ खंडगिरी उठा ଆଉ ଚାଲନ୍ତୁ ଦେଖିବା କେତେ ବାଟ ଯାଉଛନ୍ତି ପିଲାମାନେ ସବୁ ଆଉ ସାର୍ ଆଗରେ ପଳେଇଛନ୍ତି ସିଏନଜି ପୁରେଇବାକୁ ଦୀପକୁ ପଳେଇଛନ୍ତି ଆମେ ଆମେ ମାନେ ଏଇକା ମହାନଦୀ ଉପରେ ଅଛୁ ମହାନଦୀରେ ପାଣି ନାହିଁ ତ ନା ପାଣି ଅଛି ବ୍ୟାକ୍ କ୍ୟାମେରା ତ ହେବନି ଅଧା ବାଟରେ ଦେଖିଲୁ ଉଠି ନେଲୁ ଆଉ ଗୁଡ଼ା ଗଲା କୁଆଡ଼େ ଆଉଡ଼ା ଗଲା କୁଆଡ଼େ ଅଜୟ ଆପଣ କିଛି କହିବେ ପାଣିରେ ବୁଡ଼ାନ୍ତିନି ଯୋଉ ରଡ଼ଟା ଆଜ୍ଞା ଏଠି ଗୋଟେ ବଡ଼ଟା ବୁଡ଼ା ହେଇଛି ଯୋଉ ହଟ୍ ୱାଟର ଯୋଉ କରନ୍ତି ଶୀତ ଗାଧୋଇବାକୁ ହଁ ତ ସେଇଗୁଡ଼ା ଯୋଉ ବଡ଼ଟା ବୁଡ଼ା ହେଇଛି ଆଜ୍ଞା ହାତ ବୁଡ଼େଇଲେ ଗରମ ଲାଗୁଛି ଜିତୁକୁ ପକେଇ ଦେଖିଆ ଗରମ ହଉଛି କି ନାହିଁ ପକେଇ ଛେଲି ହେଇଯିବ ପୁରା ମୋର ଦରକାର ନାହିଁ ଜାନ ଯାଉ ଆପଣ କ'ଣ ଆ ଭିତରେ କିଛି କହିବେ ତୋ ଭଳି ହଟ୍ ଭାଇ କୋଉଠୁ ହଟ୍ ହେଇକି ଯାଇଥିଲୁ Your destination is on the left. ଆଉ କୋଉଠୁ ଆପଣ ଆସିଥିଲେ ସେଇଠୁ ଯୋଉ ବ୍ରିଜଟା ତିଆରି ହେଉଛି ପାହାଡ଼ ଚଢ଼େଇ ଜାଣିଲେ ଆପଣଙ୍କର ପାହାଡ଼ ଯୋଉ ଚଢ଼େଇଲେ କେତେ କ'ଣ ଏକ୍ସପିରିଏନ୍ସ ଅଛି କୁହନ୍ତୁ नीचे वाला है कि इधर हाथ में ଆଉ ସୁକାନ୍ତ ବାବୁ ଆପଣଙ୍କର ହେଭି ଡ୍ରାଇଭର
ଦେବାକୁ କିଛି କହିବେ? ଜଗନ୍ନାଥ ଦେବାକୁ କିଛି କହିବେ? ଖୁସି ଆମେ ଶ୍ରୀରାମଙ୍କ ମନ୍ଦିର ଆସିକି ନୟାଗଡ଼ ତଳେ ବି ଗୋଟେ ଭଲ ଜିନିଷ ଦେଖିବାକୁ ମିଳିଲା। କ'ଣ ଥିଲା ନା ଅଯୋଧ୍ୟା ସେକେଣ୍ଡ ଅଯୋଧ୍ୟା ଜୋତା ଦୋକାନ ଆପଣ ଦେଖିଦେବି ଆପଣ ଆସିପାରିବେ। ମୁଁ ଫାଷ୍ଟ ଭାବିଲି ସେଟା ଲେଖା ହେଇଛି ଦ୍ୱିତୀୟ ପାଣି ପିଇବା ଟିକେ ଥଣ୍ଡା ପାଣି। କୋଶ୍ଚିନ୍ଟା କହୁଥିଲ ଆପଣ ଟିକେ ଆଉଥରେ କୁହନ୍ତୁ। ଫଟୋ ଗୋଟେ ଯେତିକି ଭଲ ଫଟୋ ଶୁଣିବାକୁ ମୋର ତୋର ତ ଜୀବନରେ ଫଟୋ ଉଠେଇଛି କି? ମୁଁ ଯେତିକି ଭଲ ଫଟୋ ଉଠେଇଲି ତାର ତ ଡ୍ୟାସ୍କୁ କହୁଛି। କେତେ ନମ୍ବର କେତେ ନମ୍ବର ଭାଇ? କେତେଟା ରଖିଛୁ? ମାତ୍ର ହଉ ଯାଉ ଆଉ ରିଭ୍ୟୁ ଟିକେ ଦିଅନ୍ତୁ। ବଢ଼ିଆ ଏକ ନମ୍ବର। ଆଉ ତା ତ ଯେହେତୁ ଗୋଟେ ସଭ୍ୟତା ମାଣ୍ଡୁ ସହିତ ଗପିଲା କିଛି କହିବାର ନାହିଁ। ଜନ୍ମଜୟ ଯାଉ ଛାଡ଼। ସୁକାନ୍ତ ବାବୁ ଆଉ ଆପଣଙ୍କ ପଜିଟିଭ୍ କ'ଣ କୁହନ୍ତୁ? ପାଗ ଖରାପ। ଆମେ କହୁଥିଲେ ବର୍ଷା ହେଉଛି, ଏବେ ଖରା ହେଉଛି। ଖରାରେ ହାରିଲେ ଟାଇଟ୍। ଖରା ପ୍ରବଳ ହେଇଛି, ଟିକେ ଛାଇ ହେଇଥିଲେ ମଜା ଲାଗିବ। ଗଛ ନଗଉନ। ପାହାଡ଼ ପଟକୁ ବର୍ଷା ଆରେ ମୁଁ ପୁଣି କହୁଥିଲି ରେନକୋଟ ନେଇକି ଆସିଲା। ଛତା ହେଇଛି। ଛତା ହେଇଛି? ୟେସ୍। କେଇଟା ଗୋଟେ ଗୋଟେ କ'ଣ ଗୋଟାଏ ଜୋତା ଆଣି 4 ଜଣ ଯିବେ। ଗୋଟେ ପାଲ ନେଇଥାନ୍ତ ଟଗରୁ ଭଡ଼ା ଘୋଡ଼େଇକି ଯାଇଥାନ୍ତି। ଦୁଇପଟେ ଯିବା ଭିତରେ ଲୋକ ପୁରା ନେଇଯାଇଥାନ୍ତି ନା କ'ଣ? ବାବୁ ଇଏ କ'ଣ କରୁଛନ୍ତି ଆପଣ? ଇଏ ଚା ପିଲାଟା ପିଇ ଦେଉଛି ସୁକାନ୍ତ ବାବୁ। ମଜା ଲାଗୁଛି। ଖରା ହେଇଛି ନା ସେଥିପାଇଁ। କେତେ ଗୋଟେ ସାଙ୍ଗେ ଚଲେଇଲି ଆଉ ଟିକେ ଚଲଉନି। ତୁ ବା ଆରମ୍ଭରୁ କହୁଥିଲୁ ମୁଁ ଚଲେଇବି ଗାଡ଼ି ଛଡ଼େଇକି ନେଇଗଲୁ। ଏକ ସୋମରସ ଦେଖିଛୁ ଲାଗିଲ। ଆମେ ଜନ୍ମଜୟ ବାବୁ ଏଇଖିଣା ହେଲମେଟ୍ ଖୋଲିଦେଇ ମୁଣ୍ଡରେ ରୁମାଲ ବାନ୍ଧି ପୁରା ଗାଡ଼ି ଉଠଉଛନ୍ତି ଯେ ଅଲଗା ପ୍ରକାର। ଉଠେଇଲେ ତ ଆପଣ ଦେଖିଥିବେ ପଛପଟେ ଗଲାବେଳକୁ କ'ଣ କଲେ କ'ଣ ନାହିଁ ଛାଡ଼। ଆମେ ଗଡ଼ଉଛୁ ପାହାଡ଼ ଦେହରୁ ଆଉ ଗୋଟେ ଜୀବନ ପ୍ରାଣ ପାଇଁ ପଛରେ ବଇଛି। କ'ଣ କରିବା ବସିବା ତ ପଡ଼ୁଛି ଆଉ କ'ଣ କରିବା। ଧୀରେ ଧୀରେ ଧୀରେ
ଭାଇ ଆସ ଆସ ଆମେ ଆଗରେ ଯାଉଛୁ। रास्ता केमते लगिला माने तू एते बाट आइले एई काम करियो हेई अजय बाबू केमिते फिलिंग्स गरम को ठंडा है बस सुकांत बाबू तमर तो डेली का चली तुम किसी जाना मोर फाटिला ब्लैक टेप हो जड़ टे दियो
ଯିବାକୁ ଦେଖନ୍ତୁ ବର୍ଷା ପବନ ବାହାରିଛି ଆଉ ଆଜି ସୁକାନ୍ତ ଭିଡ଼ିଓ କରିଛନ୍ତି ଆଉ ଦେଖାଯାଉ କ'ଣ ହେଉଛି ଆଉ କେତେ ବର୍ଷା। ଆଜ୍ଞା ଆମେ ବାହାରିଥିଲୁ ଯିବାକୁ ଘରକୁ ଆଉ ପାହାଡ଼ ପଟୁ ଦେଖିଲେ ଜୋର ବର୍ଷା ହେଲେ ପାହାଡ଼ ବି ଗାୟବ ହେଇଗଲାଣି। ଆଉ ଅଜୟ ବାବୁ ଆପଣ କ'ଣ କହିବେ ମତ କିଛି ଦିଅନ୍ତୁ। ସୁକାନ୍ତ ବାବୁ ଆଉ ଧଳା ଚାଷ ହବା ଓ ଚାଷ ଆଜ୍ଞା ଆଜ୍ଞା କୁହନ୍ତୁ ଜନ୍ମଜୟ ବାବୁ। ବର୍ଷା ପକେଇଲା ଚାଲ ଘରକୁ। ପଳେଇବାକୁ ଦେଖନ୍ତୁ କେତେ ବର୍ଷା ହଉଛି। ବଢିଆ ହଉଛି ଏ ବର୍ଷା ମୁଁ ଖେଳିବିନି ଆଉ ଉପରେ ଚାଲୁ ମୁଁ ଗଡ଼ ପଡୁଛି ଚିକିଟା ମାଟି ଆଫ୍ଟର ଏବେ ମତେ ଏପଟ ଗାଡ଼ି ଟ୍ରାନ୍ସଫର କରିଦେଇଛନ୍ତି। ଏ ଆମ ଅଜୟ ବାବୁ ଆଉ ଦେଖିପାରିବେ ଚିହ୍ନି ପାରିବେ ଦେଖିଲେ ଆଉ କ'ଣ ହେଉଛି ଆଗକୁ। ନମସ୍କାର ତାପରେ ଆମେ ମାନେ ଚାଲିଲୁ ନମସ୍ତେ ଆଉ ଆମ ଆଗରେ ଯାଉଛନ୍ତି ସୁକାନ୍ତ ବାବୁ ଜନ୍ମଜୟ ବାବୁ ଆମେ ତାଙ୍କ ପଛରେ ଯାଉଛୁ ଅଜୟ ବାବୁ ଆଉ କିଏ ଆଉ ଚାହା କହିବି ଯୋଉଟା ଘଟଣା ହେଇଛି ମାନେ ଗାଡ଼ିରୁ ଏଇଠି ପଡ଼ି ପାଞ୍ଚ କରିବା ତେଲ ଦରକାର ନାହିଁ। ଏଇକିନା ଆମ ଜନ୍ମଜୟ ସାରଙ୍କ ଗାଡ଼ିରୁ CNG ସରିଗଲା ଆଉ ସିଏ ଆମ ପଛରେ ଆସୁଛନ୍ତି। ଆସନ୍ତୁ ଟିକେ ପଛରେ ଆସନ୍ତୁ ଜନ୍ମଜୟ ପେଟ୍ରୋଲ ମୋଡ଼ କରିକି ପେଟ୍ରୋଲ ମୋଡ଼ ଆକ୍ଟିଭେଟେଡ୍ ଓ ଝରଣା ଦେଖିଛନ୍ତି ଆପଣ ଟିକେ କ୍ୟାମେରା ପ୍ଲେଟ୍ ଝରଣା ଦେଖାଉନି ଆମେ ତ ଦେଖି ନାହିଁ। ଝରଣା କହିବାକୁ ଗଲେ ଆମ ନାଳି ପାଣି ଆଠୁ ସ୍ପିଡ୍ ବଢୁଛି। टिवल मारले जोर पानी मारियो आठू। कैमरामैन फोकस करो कहाँ पर इधर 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 जाओ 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 एमती ना डेंग डेंग पूरा जो करंदी आप जाओ मैं जा रहा हूँ। जी कहाँ पर जा रहे हो? बारिश हुआ है मत जाओ। से झरना पानी टे स्पर्श कर जाइए लुचिगला बे आपड़ देखिपे सुकांत बाबू पोज दौरान आगे सिनेरीटा अच्छी बाड़ झरणा पोखरी आम कैमेरामैन आज अच्छा अजय कुमार सेन बाबू से कैमेरा फोटो उठाऊँ देखो जूम करी आउ नेक्स्ट पाली जन्मजय सारंगर से मेकअप नौ बैग रू बाहर करी साइड दिया रे आमे तो हम तो काकुड़ी वाला तू बण भर काकुड़ी चाष कर जन्मजय बाबू गाई भितर तड़िकी आगे पड़े गाई गोटर भिन्न हो देखा जाओ आगे ओटा पक्षी देखा चलो
ଆପଣଙ୍କ ଗଳାଟି କ'ଣ ହେଇଛି ଆଉଥରେ ଅଜୟ କୁହନ୍ତୁ